ଭାରତର କୌଣସି କାରଖାନାକୁ ବିରୋଧ କରିବାର କେବେ ଆପଣମାନେ ବୋଧେ ଭୁଲ ତଥ୍ୟ ପାଇଛନ୍ତି? ମୁଁ କାରଖାନାକୁ ବିରୋଧ କରିନି, କିଏ ଖାଦ୍ୟ କେଉଁଠି ପରଶିଲା ମୁଁ ବିରୋଧ କରିନି। ମୁଁ ବିରୋଧ କରିଥିଲି କର୍ପୋରେସନ ଭିତରେ, ଯେହେତୁ ମୁଁ ସେଠି ଭାଇସ୍ ଚେୟାରମ୍ୟାନ୍ ଅଛି, ଅନ୍ୟମାନେ ଡାଇରେକ୍ଟରମାନେ ଅଛନ୍ତି, ତାଙ୍କୁ ନ ଜଣାଇ ମନ ଇଚ୍ଛା ଯେତେବେଳେ ତାଙ୍କୁ ଦିଆଯାଇଥିଲା ସେଥିପାଇଁ ମୁଁ ବିରୋଧ କରିଥିଲି। କାହିଁକି ଏମିତି କରାଯାଉଛି? ତାପରେ ତାଙ୍କର ନେବାର ତରିକାଟା ଭୁଲ ଥିଲା, ଆଉ ଯିଏ ଦେଇଥିଲା ବି ତାଙ୍କ ତରିକା ବି ଭୁଲ ଥିଲା। ସେଇ କାରଣରୁ ଭୁଲ କରିଥିଲି। କାହାର ନିଜର ବ୍ୟବସାୟକୁ ନେଇକି ମୁଁ କେବେ ଆଲୋଚନା କରିନାହିଁ, କାହାର ବ୍ୟକ୍ତିଗତ ଜୀବନରେ ମୁଁ ପଶି ନାହିଁ। ମୁଁ ତାଙ୍କୁ ସ୍ୱାଗତ କରୁଛି, ସେମାନେ ବି ଜଣେ ଭଲ ଭଲ ରୋଷେଇ କରନ୍ତୁ, ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ମୁଁ ବି ଉତ୍ସାହିତ କରିବି। ମୁଁ ଥରେ କହିଥିଲି ଯେ ସେ ଯଦି ନିଜେ ଅଲଗା ଜାଗାରେ କରିବେ ଆଉ ସେ ଜାଗାରେ ନ କରିକି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବି, କହିଥିଲି, ଏବେ ବି ମଧ୍ୟ କରୁଛି। ଏଥିରେ ଅସୁବିଧା କ'ଣ ହେଲା? ଏଇଟା ମୁଁ ପଦକ୍ଷେପ ସହିତ ମୋର କିଛି ସମ୍ପର୍କ ନାହିଁ, ସେଥିପାଇଁ ସରକାର ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ତାଙ୍କର ପାରାଫନିଆ ଅଛି, କ'ଣ ପଦକ୍ଷେପ ନେବାର ଅଛି ସେମାନେ ପଦକ୍ଷେପ ନେବେ। ସମସ୍ତଙ୍କର ପେଟପାଟର କଥା ଅଛି, କାହାର ରୁଚି ଯାହା ବି ହେଉଛି, ସମସ୍ତେ ଆଇନ କାନୁନ ଭିତରେ କରିବା ଉଚିତ, ଶୃଙ୍ଖଳାରେ କରିବା ଉଚିତ, ସମସ୍ତେ ଉପକୃତ ହେବା ଉଚିତ।